Hello friends, welcome to my YouTube channel. ବା ସ୍ୱାଧୀନ ଦିବସର 10ଟି କୁଇଜ୍। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାରତ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି ଅକ୍ଟୋବର 2, ଅପସନ୍ ସି ଜାନୁଆରୀ 26, ଅପସନ୍ ଡି ଜାନୁଆରୀ 30। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 15। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଅପସନ୍ ଏ ଜବାହରଲାଲ ନେହେରୁ, ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର, ଅପସନ୍ ଡି ହିଟଲର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ଆମ ଜାତୀୟ ପତାକା ଡିଜାଇନ୍ କିଏ ପ୍ରସ୍ତୁତ କରିଥିଲେ? Option A Mahatma Gandhi, option B Jawaharlal Nehru, option C Sardar Vallabhbhai Patel, option D Pingala Venkaiah. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଙ୍ଗଳା ଭେଙ୍କୟା। ଗାନ୍ଧିଜୀଙ୍କୁ ପ୍ରଥମେ କିଏ ବାପୁ ବୋଲି ସମ୍ବୋଧନ କରିଥିଲେ? ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର, ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ, option C Jawaharlal Nehru, option D Hitler. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ଦକ୍ଷିଣ କୋରିଆ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ବାଂଲାଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ କୋରିଆ। ଜନଗଣ ମନର ରଚୟିତା କିଏ? ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର, option B Jawaharlal Nehru, option C Hitler, option D Subhash Chandra Bose. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ଆମ ଦେଶ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଏ 1950 ଜାନୁଆରୀ 26 ତାରିଖ, ଅପସନ୍ ବି 1945 ଜାନୁଆରୀ 20 ତାରିଖ, ଅପସନ୍ ସି 1960 ଜାନୁଆରୀ 30 ତାରିଖ, ଅପସନ୍ ଡି 1955 ଜାନୁଆରୀ 15 ତାରିଖ। ସଠିକ୍ ଉତ୍ତର ହେଉଛି ଅପସନ୍ ବି 1945 ଜାନୁଆରୀ 20 ତାରିଖ। ଗାନ୍ଧିଜୀଙ୍କୁ ପ୍ରଥମେ କିଏ ରାଷ୍ଟ୍ରପତି ବୋଲି? ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ଜବାହରଲାଲ ନେହେରୁ, option C Rabindranath Thakur, option D Hitler. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏ 1942 ମସିହାରେ, ଅପସନ୍ ବି 1935 ମସିହାରେ, ଅପସନ୍ ସି 1945 ମସିହାରେ, ଅପସନ୍ ଡି 1950 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1942 ମସିହାରେ। ଗାନ୍ଧିଜୀଙ୍କୁ ପ୍ରଥମେ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର, option B Subhash Chandra Bose, option C Jawaharlal Nehru, option D Hitler. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ।